ଶୀତ ଆସିଲେ ଆମେ ଟିକେ ଟିକେ ଧିମେଇ ଯାଉ। ଦୁନିଆ ଧିମା ହେଇଯାଏ, ଶକ୍ତି କମିଯାଏ, ଭାବନା ନିସ୍ତେଜ ହୋଇଯାଏ, କାମନା ଇଚ୍ଛା ଶକ୍ତି ନିରବିଯାଏ ଏବଂ ତାପରେ ଆସେ ବସନ୍ତ ପଞ୍ଚମୀ, ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ଏହା ଶୀତର ବିଦାୟ ଏବଂ ବସନ୍ତ ଋତୁର ଆଗମନକୁ ସୂଚିତ କରେ। କୃଷି କ୍ଷେତ୍ରରେ ଏହି ପର୍ବ ସୋରିଷ ଫସଲ ଅମଳ ହେବାର ଖୁସିକୁ ପାଳନ କରେ। ସାଂସ୍କୃତିକ ଦୃଷ୍ଟିକୋଣରୁ ଏହା ନବୀକରଣକୁ ପାଳନ କରେ। କିନ୍ତୁ ଏହି ପର୍ବ କେବଳ ଫୁଲ ଏବଂ ଫସଲ ବିଷୟରେ ନୁହେଁ। ବସନ୍ତ ପଞ୍ଚମୀ କାମନା ଏବଂ ଜୀବନ ଶକ୍ତିର ପ୍ରତ୍ୟାବର୍ତ୍ତନକୁ ମଧ୍ୟ ଚିହ୍ନିତ କରେ। ଭାରତୀୟ ପରମ୍ପରାରେ କାମନାକୁ ଜୀବନ ଶକ୍ତି ଭାବରେ ବିବେଚନା କରାଯାଏ। ସେଥିପାଇଁ ବସନ୍ତ ପଞ୍ଚମୀ କାମଦେବଙ୍କ ପୁନର୍ଜନ୍ମ ସହିତ ଜଡ଼ିତ, ଯିଏ ଥରେ ଶିବଙ୍କ ଗଭୀର ଧ୍ୟାନରେ ବାଧା ସୃଷ୍ଟି କରିଥିଲେ ଏବଂ ଶିବଙ୍କ ତୃତୀୟ ନୟନ ଦ୍ୱାରା ଭସ୍ମୀଭୂତ ହୋଇଥିଲେ। କାମନା ନଷ୍ଟ ହୋଇଗଲା, ଭାବନା ଉଭେଇଗଲା, ଦୁନିଆ ଶୁଷ୍କ ଓ ନିଷ୍କ୍ରିୟ ହୋଇଗଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରତି 40 ଦିନ ଧରି କଠୋର ତପସ୍ୟା କଲେ। ବସନ୍ତ ପଞ୍ଚମୀ ଦିନ ଶିବ ଶାନ୍ତ ହେଲେ ଏବଂ କାମଦେବ ପୁନର୍ଜୀବିତ ହେଲେ, ଯଦିଓ ସେ ଆଉ ଶାରୀରିକ ରୂପରେ ଦେଖାଗଲେନି। ଏହା ଅର୍ଥ କ'ଣ ଯେ କାମନା ଫେରି ଆସିଲା, କିନ୍ତୁ ଏକ ପରିଶୁଦ୍ଧ ରୂପରେ, ବେପରୁଆ ଲାଳସା ନୁହେଁ, ବରଂ ସୃଜନଶୀଳ ଶକ୍ତି, ଆକର୍ଷଣ, ଉର୍ବରତା ଏବଂ ଗତିଶୀଳତା ଭାବରେ। ସେଥିପାଇଁ ବସନ୍ତ ପଞ୍ଚମୀ ହୋଲି ପର୍ଯ୍ୟନ୍ତ 40 ଦିନିଆ ଯାତ୍ରାର ଆରମ୍ଭକୁ ଦର୍ଶାଏ। ଏହି ପର୍ବରେ ହଳଦିଆ ରଙ୍ଗର ପ୍ରାଧାନ୍ୟ ରହିଥାଏ। ହଳଦିଆ ରଙ୍ଗ ସୋରିଷ କ୍ଷେତ, ସୂର୍ଯ୍ୟକିରଣ ଏବଂ ଉଷ୍ମତାର ପ୍ରତିଛବି। ମନୋବିଜ୍ଞାନ ଅନୁଯାୟୀ ଏହା ସତର୍କତା, ଆଶାବାଦ ଏବଂ ବୌଦ୍ଧିକ ଜାଗରଣକୁ ସୂଚିତ କରେ। ଏଥିପାଇଁ ମଧ୍ୟ ବସନ୍ତ ପଞ୍ଚମୀ ସରସ୍ୱତୀଙ୍କ ସହ ଜଡ଼ିତ, କାରଣ କାମନା ବିନା ଜ୍ଞାନ ଶୁଷ୍କ ଏବଂ ଜ୍ଞାନ ବିନା କାମନା ବିନାଶ କରେ। ବସନ୍ତ ପଞ୍ଚମୀ ଉଭୟକୁ ଏକାଠି ଦରକାର। ବୈଷ୍ଣବ ପରମ୍ପରାରେ ଏହି ଦିନଟି କୃଷ୍ଣ ଏବଂ ବସନ୍ତ ରାସ ସହିତ ମଧ୍ୟ ଜଡ଼ିତ, ଯାହା କାମନା ବିରୁଦ୍ଧରେ ନୁହେଁ, ବରଂ କାମନା ସହିତ ଭକ୍ତିର ବିକାଶକୁ ଦର୍ଶାଏ। ବସନ୍ତ ପଞ୍ଚମୀ ଆମକୁ ମନେ ପକେଇ ଦିଏ ଯେ ଜ୍ଞାନ ହଠାତ୍ ଆସେନି। ଏହା ବଢ଼େ, ଧୀରେ ଧୀରେ, ସ୍ୱାଭାବିକ ଭାବରେ, ଅବଶ୍ୟମ୍ଭାବୀ ଭାବେ। ଯେତେବେଳେ ପ୍ରକୃତି ଜାଗ୍ରତ ହୁଏ, ମଣିଷର ମନ ମଧ୍ୟ ଜାଗ୍ରତ ହେବାକୁ ଆରମ୍ଭ କରେ।